ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମୋଦି ସରକାରଙ୍କର ଏହି ଯୋଜନା ବିଷୟରେ କହିବୁ, ଯାହାକି ବିଶେଷ କରି ମଧ୍ୟମ ବର୍ଗର ଲୋକଙ୍କ ପାଇଁ ବେଶ ଉପକୃତ। କହିବାକୁ ଗଲେ ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟେ। ସେ ଏହି ଯୋଜନାଟି ହେଉଛି ଅଟଳ ପେନ୍ସନ୍ ଯୋଜନା, ଯାହାକି ଆପଣ ମାସକୁ କିଛି କିଛି ପଇସା ସଞ୍ଚୟ କରି 60 ବର୍ଷ ପରେ ଆପଣ 5000 ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ତ ଏତଦ୍ ବ୍ୟତୀତ ଆକସ୍ମିକ ମୃତ୍ୟୁ ହେଲେ ଆପଣଙ୍କ ପରିବାରରେ ସେହି ପେନ୍ସନ୍ର ବି ହକଦାର ହୋଇପାରିବେ। ତ ଏହି ଯୋଜନାଟି 2015 ମେ ମାସ 9 ତାରିଖରେ ସାରା ଭାରତ ବର୍ଷରେ ଲାଗୁ ହୋଇଥିଲା। ଆପଣ ନିକଟସ୍ଥ ବ୍ୟାଙ୍କ ଶାଖାରୁ ଏହି ଯୋଜନାର ଫର୍ମ ଆଣି କିମ୍ବା ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରି ଆବେଦନ କରିପାରିବେ ଏବଂ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର କିଛି ଲକ୍ଷ୍ୟ ଥିଲା, ଆମେ କିଛି କହିବୁ। ତ ଆଜିକାଲିର ପରିସ୍ଥିତିକୁ ସରକାର ଏପରି ଏକ ଯୋଜନାକୁ ପ୍ରଣୟନ କରିଥିଲେ। ମନୁଷ୍ୟ ବାର୍ଦ୍ଧକ୍ୟ ଉପନୀତ ହେଲେ ନିଃସହାରା ହୋଇଯାଆନ୍ତି। ସେମାନଙ୍କ ସାହାରା ଦେବା ପାଇଁ ସେମାନଙ୍କ ପାଖରେ ପୁଅ ଝିଅ ବି ଆଜିକାଲି ରହୁନାହାନ୍ତି, ଯାହାକୁ ଆଖି ଆଗରେ ରଖି ଆମର ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନା ପ୍ରଣୟନ କରିଥିଲେ, ଯାହାଦ୍ୱାରା ବହୁତ ସାରା ଦେଶର ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି ସେମାନେ ଲାଭ ପାଇପାରିବେ। ଏଇ ଯୋଜନା ପାଇଁ କିଛି ନିୟମାବଳୀ ଅଛି। ତ ପ୍ରଥମେ କିଛି ନିୟମାବଳୀ ଆମେ ଜାଣିନେବା। ପ୍ରଥମ ହେଲା, ଯେଉଁମାନଙ୍କର ବୟସ 18 ବର୍ଷରୁ 40 ବର୍ଷ ହୋଇଥିବ, ସେଇମାନେ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ଦ୍ୱିତୀୟରେ ହେଲା, ଅସଂଗଠିତ ଘରୋଇ ସଂସ୍ଥାରେ କାମ କରୁଥିବା ଲୋକମାନେ ଏହି ଯୋଜନାର ଲାଭ ନେଇପାରିବେ। ତୃତୀୟରେ ହେଲା, ଯେଉଁମାନେ ଆୟକର ଦିଅନ୍ତି ନାହିଁ, ଯେଉଁମାନଙ୍କର ଇପିଏଫ୍ ଓ ଏପିଏସ୍ ଆକାଉଣ୍ଟ ଖାତା ନାହିଁ, ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ହୋଲ୍ଡର ଥିବେ ୟା ଫିର୍ କିଛି ବଡ଼ କମ୍ପାନୀରେ କାମ କରୁଥିବେ, ଯେଉଁଥିରେ ଆପଣଙ୍କର ଇପିଏଫ୍, ଏଆଇସି ବଗେରା ଯଦି କିଛି କଟୁଥିବ, ତାହେଲେ ଆପଣଙ୍କୁ ଏହି ଯୋଜନାରେ ଲାଭ ଆପଣ ନେଇପାରିବେ ନାହିଁ। ଏହି ଯୋଜନା ଦ୍ୱାରା ଆପଣ 60 ବର୍ଷ ବୟସରେ ପେନ୍ସନ୍ ପାଇବା ଯୋଗ୍ୟ ବିବେଚିତ ହୋଇଯିବେ। ଏହି ଯୋଜନା ମାଧ୍ୟମରେ ଆପଣ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନା ଅନ୍ତର୍ଗତ ମାସିକ 42 ଟଙ୍କା ଜମା କରିବେ, ତେବେ 60 ବର୍ଷ ବୟସ ବେଳକୁ ଆପଣଙ୍କୁ ମାସିକ 1000 ଟଙ୍କା ପେନ୍ସନ୍ ମିଳିବ। ଯଦି ଆପଣ ସବୁ ମାସରେ 210 ଟଙ୍କା ଜମା କରିବେ, ତେବେ 60 ବର୍ଷ ବେଳକୁ 5000 ଟଙ୍କା ପେନ୍ସନ୍ ମିଳିବ। 31 ମାର୍ଚ୍ଚ 2016 ସୁଦ୍ଧା ଯେଉଁ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ପ୍ରଥମେ 5 ବର୍ଷ ଯାଏଁ ଜମା କରିଥିବା ମୋଟ ରାଶିର 50% ସରକାର ଯୋଗଦାନ କରିବେ। 60 ବର୍ଷ ପରେ ଯଦି ଆକାଉଣ୍ଟଧାରୀଙ୍କ ଦେହାନ୍ତ ହୋଇଯାଏ, ତେବେ ଆକାଉଣ୍ଟଧାରୀଙ୍କ ଆତ୍ମୀୟ ଅର୍ଥାତ୍ ନୋମିନି ହୋଲ୍ଡରଙ୍କୁ ଏହି ପେନ୍ସନ୍ ରାଶି ଦିଆଯିବ। 1000 ଟଙ୍କା ପେନ୍ସନ୍ ପାଉଥିଲେ 1 ଲକ୍ଷରୁ 7 ଲକ୍ଷ ଏବଂ 5000 ଟଙ୍କା ପେନ୍ସନ୍ ପାଉଥିଲେ 5 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ନୋମିନି ମାନଙ୍କୁ ଏସବୁ ମିଳିବ। ଆସନ୍ତୁ ଜାଣିବା କେତେ ଟଙ୍କା ପେନ୍ସନ୍ ପାଇଁ ପ୍ରତି ମାସରେ କେତେ ଦେବାକୁ ପଡ଼ିବ। ତ ସାଧାରଣ ଆମେ ଷ୍ଟାର୍ଟ କରିବା, 18 ବର୍ଷରୁ ଯେଉଁମାନେ ଅଛନ୍ତି ତାଙ୍କୁ ମାସିକ 42 ଟଙ୍କା ଦେବା ପାଇଁ ପଡ଼ିବ। 19 ବର୍ଷ ଯେଉଁମାନେ ଅଛନ୍ତି ତାଙ୍କୁ 46 ଟଙ୍କା ଦେବା ପାଇଁ ପଡ଼ିବ। ତ ସବୁ କିଛି କହିହେବନି ଦର୍ଶକ ବନ୍ଧୁ, ତ ଆମେ ଲାଷ୍ଟରୁ ଆଉ ଦୁଇଟା ନେଇଯିବା। ଯେମିତି 38 ବର୍ଷ ବୟସ ଯେଉଁମାନେ ଅଛନ୍ତି ସେମାନେ 240 ଟଙ୍କା ଲେଖା ଦେବେ। 39 ବର୍ଷ ଯେଉଁମାନେ ଅଛନ୍ତି 264 ଟଙ୍କା ଲେଖା ଦେବେ। ତ 39 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଯୋଜନା ଆରମ୍ଭ କରିପାରିବେ। 40 ବର୍ଷ ପରେ ଏଇ ଯୋଜନା ଆପ୍ଲାଏ କରିପାରିବେ ନାହିଁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ବହୁତ ସାରା ଲାଟେଷ୍ଟ ଭିଡ଼ିଓ ଆସିବ, ଯାହା ଆପଣଙ୍କ କାମରେ ନିହାତି ଆସିବ। Thank you.